ରମେଶ ନାଁରେ ଜଣେ କେଉଟ ତାର 3 ପିଲା ଏବଂ ତା ସ୍ତ୍ରୀ ସହିତ ରହୁଥିଲା। ସେ ବହୁତ ଗରିବ ଥିଲା, ସେଥିପାଇଁ ସେ ସବୁଦିନ ମାଛ ଧରି ତାର ପରିବାର ଚଳାଉଥିଲା। ରମେଶର ଗାଁ ପାଖରେ ହିଁ ବହୁତ ବଡ଼ ଗୋଟେ ନଦୀ ଥିଲା। ସେଇ ନଦୀକୁ ବହୁତ ଦୂର ଦୂର ବାଟରୁ ଲୋକମାନେ ମାଛ ଧରିବା ପାଇଁ ଆସୁଥିଲେ। ରମେଶ ବି ସେହି ନଦୀରୁ ପ୍ରତିଦିନ 7-8ଟି ଲେଖାଏଁ ମାଛ ଧରି ବଜାରରେ ବିକ୍ରି କରୁଥିଲା ଏବଂ ସେଇଥିରେ ହିଁ ତାର ପରିବାର ବହୁତ ଖୁସିରେ ଚଳୁଥିଲେ। ଦିନକର କଥା, ରମେଶ ଦିନେ ମାଛ ନେଇ ବଜାରକୁ ଯାଇଥାଏ ଏବଂ ସେହିଠାରେ ତାର ଜଣେ ସାଙ୍ଗ ମଧ୍ୟ ମାଛ ବିକ୍ରି କରୁଥାଏ। ବଜାରରେ ମାଛ ବିକ୍ରି କରୁଥିବା ସମୟରେ ଜଣେ ଲୋକ ଆସି ରମେଶର ସାଙ୍ଗଠାରୁ ଗୋଟେ ବହୁତ ବଡ଼ ମାଛ ଭଲ ଦାମ୍ ଦେଇ କିଣି ନେଇଗଲା ଏବଂ ରମେଶ ତାହାକୁ ଦେଖୁଥାଏ ଏବଂ ମନେ ମନେ ଭାବିଲା, ମୁଁ ଏତେ ଗୁଡ଼େ ଛୋଟ ଛୋଟ ମାଛ ଧରି ଯେତିକି ଦାମ୍ ପାଉନାହିଁ, ସେ ମାତ୍ର ଗୋଟିଏ ବଡ଼ ମାଛ ବିକ୍ରି କରି ତାହାଠୁ ଅଧିକ ଦାମ୍ ପାଇଲା। ମୁଁ ମଧ୍ୟ କାଲିଠାରୁ ଆଉ ଛୋଟ ଛୋଟ ମାଛ ନ ଧରି ଗୋଟେ ବଡ଼ ମାଛ କିଣି ଧରିବି ଏବଂ ତାକୁ ବଜାରରେ ଭଲ ଦାମ୍ରେ ବିକ୍ରି କରିବି। ସେ ଘରକୁ ଫେରିବା ବାଟରେ ତା ମନରେ କେବଳ ସେଇ ଗୋଟିଏ କଥା ହିଁ ଚାଲିଥାଏ, କାଲି ମୁଁ ଗୋଟେ ବଡ଼ ମାଛ ଧରିବି ଏବଂ ତାକୁ ବଜାରରେ ଭଲ ଦାମ୍ରେ ବିକ୍ରି କରିବି। ତାପରେ ସକାଳୁ ସକାଳୁ ସେ ଜାଲ ଧରି ନଦୀକୁ ବାହାରିଗଲା ମାଛ ଧରିବା ପାଇଁ ଏବଂ ନଦୀ କୂଳରେ ବହୁତ ଗୋଟେ ବଡ଼ ମାଛ ଧରିବା ଜାଲ ବିଛେଇ ଦେଇ ବସିଲା। କିଛି ସମୟ ପରେ ତାକୁ ଜାଲରେ ଗୋଟେ ବଡ଼ ମାଛ ଲାଗିଲା ଭଳି ତାକୁ ଲାଗିଲା। ରମେଶ ମନେ ମନେ ବହୁତ ଖୁସି ହୋଇଗଲା ଏବଂ ଜାଲକୁ କାଢ଼ି ଦେଖିଲା ବେଳକୁ ସେଥିରେ ବହୁତ ଗୁଡ଼ାଏ ଛୋଟ ଛୋଟ ମାଛ ଲାଗିଥିଲା। ରମେଶ ତ ଗୋଟେ ବଡ଼ ମାଛ ଧରିବା ଆଶାରେ ବସିଛି, ସେଥିପାଇଁ ସେ ସେଇ ଛୋଟ ଛୋଟ ମାଛ ଗୁଡ଼ାକୁ ଫୋପାଡ଼ି ଦେଇ ଆଉ ଥରେ ଜାଲ ବିଛେଇ ବସିଲା। ସକାଳର 2 ପ୍ରହର ହୋଇଗଲାଣି। ସୂର୍ଯ୍ୟ ଆସି ମୁଣ୍ଡ ଉପରେ ମାରିଲାଣି। ରମେଶ ମନେ ମନେ ଭାବିଲା, ଆଉ ତ ସମୟ ଅଛି, ମୁଁ ଆଉ କିଛି ସମୟ ଜାଲ ବିଛାଇ ବସୁଛି। ହଠାତ୍ ସେହି ସମୟରେ ଜାଲକୁ ଟାଣିଲା ପରି ଦେଖିଲା ଏବଂ ରମେଶ ମନେ ମନେ ବହୁତ ଖୁସି ହୋଇଗଲା ଏବଂ ଜାଲକୁ ବାହାରକୁ ଆଣି ଦେଖିଲା ବେଳକୁ ସେହି ଚୁନା ମାଛ ଗୁଡ଼ାକ ହିଁ ପଡ଼ିଛି। ତାକୁ ଫୋପାଡ଼ି ଦେଇ ରମେଶ ପୁଣି ଥରେ ଜାଲ ବିଛାଇ ବସି ରହିଲା। ସକାଳର 2 ପ୍ରହର ଏବଂ 2 ପ୍ରହରରୁ ସନ୍ଧ୍ୟା ହୋଇଗଲା। ରମେଶ ସେହିପରି ଭାବରେ ଜାଲ ବିଛାଇ ବସିଥାଏ। ଚାହୁଁ ଚାହୁଁ ରାତି ହୋଇଗଲା, ହେଲେ ଜାଲରେ ଗୋଟିଏ ବି ବଡ଼ ମାଛ ଲାଗିଲା ନାହିଁ। ସେହିଦିନ ରମେଶ ଆଉ ବଜାରକୁ ଯାଇପାରିଲା ନାହିଁ ଏବଂ କୌଣସି ବି ମାଛ ବିକ୍ରି କରିପାରିଲା ନାହିଁ। ସେଥିପାଇଁ ତାର ପରିବାରକୁ ସେଦିନ ଉପାସରେ ରହିବାକୁ ପଡ଼ିଲା। ଏଥିରୁ ଆମେ ଶିଖିଲେ ଯେ ଜୀବନରେ ଯେତିକି ମିଳୁଛି, ଯାହା ମିଳୁଛି ସେଇଥିରେ ଖୁସି ହେବା ଉଚିତ। ବଡ଼ ଆଶା କରି ଛୋଟ ଛୋଟ ଖୁସିକୁ ହରାଇବା ଉଚିତ ନୁହେଁ।